ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅସହ୍ୟ ହେଲା ସ୍ତ୍ରୀର ନିର୍ଯାତନା। ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀ ବେକରେ ରସି ଦେଇ ଆତ୍ମହତ୍ୟା କଲେ। ସ୍ତ୍ରୀର ନିର୍ଯାତନା ଅଭିଯୋଗ ସହି ନପାରି ସହିପାରିଲେନି ସ୍ୱାମୀ, ଶେଷରେ କଲେ ଆତ୍ମହତ୍ୟା। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରହମପୁର ଥାନା ଅଧିକ ଅଁଳାପାଳ ଗ୍ରାମରେ। ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଅଁଳାପାଳ ଗ୍ରାମର ଗଜେନ୍ଦ୍ର ଦାସଙ୍କ ପୁଅ ଅମିତ କୁମାର, ଯାହାଙ୍କ ବୟସ 30 ରହିଛି, ଏକ ବର୍ଷ ପୂର୍ବେ ନରଣପୁର ଅଞ୍ଚଳର ସନ୍ତୋଷ କୁମାର ଦାସଙ୍କ ଝିଅ ବର୍ଷାରାଣୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ କରିବାର 2 ମାସ ପରେ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିଥିବାର କୁହାଯାଏ। ପରେ ବର୍ଷା ବାପ ଘରେ ରହି ଆସୁଥିଲେ। ଭଦ୍ରବ୍ୟକ୍ତିମାନେ ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ କୌଣସି ସୁଫଳ ପାଇପାରିନଥିଲେ। ପରେ ଗତ 14 ଦିନ ବର୍ଷାଙ୍କ ପକ୍ଷରୁ ବରହମପୁର ଥାନାରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରାଯାଇଥିଲା। ଥାନା ତରଫରୁ ମଧ୍ୟ ଉଭୟ ପରିବାରକୁ ଡକାଯାଇ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, ସେଠାରେ ମଧ୍ୟ ସୁଫଳ ମିଳିପାରିନଥିଲା। ଶେଷରେ ସ୍ୱାମୀ ଅମିତ ମାନସିକ ଭାରସାମ୍ୟ ହରାଇ ନିଜ ଘରଠାରୁ କିଛି ଦୂରରେ ଥିବା ଆମ୍ବ ଗଛରେ ରସି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଷ୍ଟମର୍ଟମ୍ ପାଇଁ ମୃତଦେହ ପଠାଯାଇଛି। ନିଶ୍ଚିତ ଭାବରେ ବହୁତ ମାନେ କହିପାରିବା ଇଏ କଥା, ମାନେ ଲଜ୍ଜାଜନକ କଥା ଆମେ କହିପାରିବା, ଯେଉଁଠି ଜଣେ ସ୍ତ୍ରୀର ନିର୍ଯାତନା ସହି ନପାରି ଜଣେ ସ୍ୱାମୀ ହିଁ ଆତ୍ମହତ୍ୟା କରିଛନ୍ତି। ପ୍ରାୟ ଟାଇମ୍ ଆପଣ ସବୁବେଳେ ଶୁଣିଥିବେ ସ୍ୱାମୀର ନିର୍ଯାତନା ସହି ନପାରି ସ୍ତ୍ରୀ ଆତ୍ମହତ୍ୟା, କିନ୍ତୁ ଏଠି ଓଲଟା ହେଇଛି, ସ୍ତ୍ରୀର ନିର୍ଯାତନା ସହି ନପାରି ସ୍ୱାମୀ କରିଛନ୍ତି ଆତ୍ମହତ୍ୟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।